आज ହେଉଛି ବଡ଼ଦିନ। ପ୍ରତିବର୍ଷ ଡିସେମ୍ବର 25 ତାରିଖକୁ ସାରା ବିଶ୍ୱରେ ବଡ଼ଦିନ ବା ଖ୍ରୀଷ୍ଟମାସ ଭାବେ ବେଶ ଧୁମଧାମରେ ପାଳନ କରାଯାଏ। ଏହି ଦିନ ପ୍ରଭୁ ଯୀଶୁ ପୃଥିବୀ ପୃଷ୍ଠରେ ଧରାବତରଣ କରିଥିଲେ, ତେଣୁ ଏହି ଦିନକୁ ଖ୍ରୀଷ୍ଟ ଧର୍ମର ଲୋକମାନେ ଏକ ପବିତ୍ର ଦିନ ବୋଲି ମାନିଥାନ୍ତି। ତେଣୁ ଏନେଇ ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି ଦିନ ସବୁ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ନିଜ ଘରକୁ ରଙ୍ଗୀନ ଆଲୋକମାଳାରେ ସଜାଇବା ସହିତ ଏହି ଦିନକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ତେବେ କୁହାଯାଏ କି ଏହି ଦିନ ସାନ୍ତା କ୍ଲଜ୍ ସ୍ୱର୍ଗରୁ ସମସ୍ତଙ୍କ ପାଇଁ ଉପହାର ନେଇ ଆସିଥାନ୍ତି ଓ ସଭିଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଏବଂ ଏହି ଦିନର ସବୁଠାରୁ ଆକର୍ଷଣୀୟ ବିଷୟ ହେଉଛି ସାନ୍ତା କ୍ଲଜ୍ ଓ ଖ୍ରୀଷ୍ଟମାସ ଟ୍ରି। ତେଣୁ ଆଜି ପବିତ୍ର ବଡ଼ଦିନ ଥିବାରୁ ଭୁବନେଶ୍ୱର, କଟକ, ରାଉରକେଲା ସମେତ ରାଜ୍ୟ ବାହାରେ ଥିବା ଚର୍ଚ୍ଚଗୁଡ଼ିକରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି, ଆଉ ଏଥିପାଇଁ ସବୁଆଡ଼େ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଏହି ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବେଳାଭୂମିରେ ସାନ୍ତା କ୍ଲଜ୍ର ଏକ ସୁନ୍ଦର ବାଲୁକା ମୂର୍ତ୍ତି ତିଆରି କରିଛନ୍ତି, ଆଉ ଏହି ସାନ୍ତା କ୍ଲଜ୍କୁ ସେ 2 ଟନ୍ ପିଆଜରେ ତିଆରି କରିଛନ୍ତି। ଏହି ବାଲୁକା କଳରେ ଗିଫ୍ଟ ଏ ପ୍ଲାଣ୍ଟ ଗ୍ରୀନ୍ ଦ ଆର୍ଥର ବାର୍ତ୍ତା ଦିଆଯାଇଛି, ଆଉ ଯାହାକୁ ବିଶ୍ୱର ସବୁଠାରୁ ବଡ଼ ସାନ୍ତା କ୍ଲଜ୍ ବୋଲି କୁହାଯାଉଛି। 100 ଫୁଟ ଲମ୍ବ ଓ 20 ଫୁଟ ଉଚ୍ଚତାର ଏହି ବାଲୁକା କଳାକୁ ତିଆରି କରିବା ପାଇଁ ସୁଦର୍ଶନ ଓ ତାଙ୍କ ବାଲୁକା କଳା ଅନୁଷ୍ଠାନର 31 ଜଣ ପିଲା ନିୟୋଜିତ ହୋଇଥିବା ବେଳେ ଏହାକୁ ତିଆରି କରିବା ପାଇଁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା, ଏବଂ ସେଥିରେ ମେରି ଖ୍ରୀଷ୍ଟମାସ ଲେଖାଯିବା ସହ ଗଛ ଉପହାର ଦେବା ପାଇଁ ସଚେତନତାମୂଳକ ବାର୍ତ୍ତା ଦିଆଯାଇଛି। ଏହାସହ ପୁରୀ ଷ୍ଟାଣ୍ଡ ଆର୍ଟ ପାର୍କରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ବାଲିରେ ତିଆରି କରିଛନ୍ତି ସାଣ୍ଟା କ୍ଲଜ୍। ସେଥିରେ ସାଣ୍ଟା ସହ ଖ୍ରୀଷ୍ଟମାସ ଟ୍ରିକୁ ବେଶ ସୁନ୍ଦର ଭାବେ ତିଆରି କରିଛନ୍ତି ମାନସ। ସେ ଏହି କଳାକୃତି ଜରିଆରେ ଗଛର ସୁରକ୍ଷା ବାର୍ତ୍ତା ସମାଜକୁ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।